ଏ ହେଉଛି ଜଗତସିଂହପୁର ଅସ୍ଥାୟୀ ବସ୍ ଷ୍ଟାଣ୍ଡର ଦୃଶ୍ୟ। ଦୀର୍ଘ ବର୍ଷ ହେବ ଏହି ସ୍ଥାନରେ ବସ୍ ଟ୍ରେକର ମ୍ୟାଜିକ୍ ରହିଆସୁଛି। ଯାତ୍ରୀମାନେ ଏହି ସ୍ଥାନରୁ ପାରାଦ୍ୱୀପ ସମେତ ବହୁ ଦୂର ଦୂରାନ୍ତକୁ ଯିବା ଆସିବା କରନ୍ତି। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ବିଶ୍ରାମଗାର ବା ପ୍ରତୀକ୍ଷାଳୟ ସୁବିଧା କରାଯାଇ ନାହିଁ। ପ୍ରଚଣ୍ଡ ରୁଦ୍ର ତାପରେ ଯାତ୍ରୀମାନେ ଛିଡ଼ା ହୋଇ ବସ୍କୁ ଅପେକ୍ଷା କରି ବସିଥାନ୍ତି। ଏହି ବସ୍ ଷ୍ଟାଣ୍ଡକୁ ରାଜ୍ୟ ବାହାରୁ ଯାତ୍ରୀମାନେ ଆସନ୍ତି, ହେଲେ କୌଣସି ପ୍ରକାରର ସୁବିଧା ପାଇପାରନ୍ତି ନାହିଁ। ପ୍ରଚଣ୍ଡ ଖରାକୁ କେବଳ ଏହି ଗଛ ହିଁ ସାହା ଭରସା। ଗଛ ମୂଳେ ଠିଆ ହେଉଛନ୍ତି, ବାହାରେ ଗୁଡ଼ିକା ଦୋକାନରେ ଠିଆ ହେଉଛନ୍ତି, ଟୋଟାଲ ତାଙ୍କ ପାଇଁ କିଛି ସୁବିଧା ନାହିଁ। ବହୁତ ଜାଗାରେ ଲୋକ ସବୁ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି କୌଣସି ସୁବିଧା ଜିଲ୍ଲାବାସୀ ପାଇନାହାନ୍ତି। ଜଗତସିଂହପୁର ମେନ୍ ଡିଷ୍ଟ୍ରିକ୍ଟ ପ୍ରଶାସନ ଦାବି କରୁଛୁ ଯେ କି ଭଲ ଶୌଚାଳୟଟିଏ ହେଉ, ଭଲ ଗୋଟେ ବିଶ୍ରାମଗାର ଟିକେ ହେଉ, ଲୋକ ଟିକେ ସୁବିଧା ପାଆନ୍ତୁ ଦୂରଦୂରାନ୍ତରୁ ଯିଏ ଆସୁଛନ୍ତି। ଖରା ତ ଜୋର ହେଉଛି, ଆମେ ପାସେଞ୍ଜରକୁ ଯାତ୍ରୀଙ୍କି ଛାଡ଼ୁଛୁ ଖରାରେ, ମାନେ ଗୋଟେ ୱେଟିଂ ରୁମ୍ ନାହିଁ, ବସିବାକୁ ଲୋକ ହଇରାଣ ବି ହେଉଛନ୍ତି, ଆମେ ବି ଷ୍ଟାଫ୍ ମାନେ ବହୁତ ହଇରାଣ ହେଉଛୁ, ଟିକେ ବସିପାରୁନୁ ଖରା ଜୋର। ସରକାରଙ୍କୁ ଏତିକି ନିବେଦନ, ସରକାର ଗୋଟେ ୱେଟିଂ ରୁମ୍ କରନ୍ତୁ। ସେହିଭଳି ଜଗତସିଂହପୁର ମୁଖ୍ୟ ବଜାର ପାଖରୁ 2 କିଲୋମିଟର ଦୂର ଯୋଗଧାରୀ ନିକଟରେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନୂତନ ବସ୍ ଷ୍ଟାଣ୍ଡ ନିର୍ମାଣ କରିଥିଲେ ସୁଦ୍ଧା ସେଠାକୁ ଘରୋଇ ବସ୍ ମାଲିକ ସଂଘ ବସ୍ ନେବାକୁ ରାଜି ହେଉନାହାନ୍ତି। ବଜାରରୁ ବହୁ ଦୂର ହେତୁ ଯାତ୍ରୀମାନେ ସେଠାକୁ ଯିବା ପାଇଁ ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି। ଫଳରେ ଏହି ନୂତନ ବସ୍ ଷ୍ଟାଣ୍ଡ ଏବେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ମାତ୍ର ସବୁ ଜାଣିଶୁଣି ନୀରବ ପ୍ରଶାସନ। ଲୋକଙ୍କର ଯାତାୟାତର ସୁବିଧା ଥିଲେ ବି ଲୋକ ଗୋଟେ ଆସିକି ଅପେକ୍ଷାରତ ଗୋଟେ ଗାଡ଼ିକି କରିବ ସେ ସୁବିଧା ନାହିଁ। ଛୋଟ ଛୁଆଟାଏ ଧରିକିରି ଏଇ ରାସ୍ତା କଡ଼ରେ ବସିବ, ଗାମୁଛା ପାରିକିରି ବସିବ, ଛୋଟ ଛୁଆକୁ ମା କ୍ଷୀର ଦେଉଥିବ, ଏଇ ରାସ୍ତା କଡ଼ରେ ହିଁ କ୍ଷୀର ଦେଉଥିବ। ତ ନୂଆ ଯେଉଁ ଷ୍ଟପେଜ୍ ବସ୍ ଷ୍ଟପେଜ୍ ହେଇଛି ଆମର, ସେଠି ଆମେ କରୁଛୁ, କାମ ଚାଲିଛି, କାମ ସରିନାହିଁ, ଆଉ କରିବୁ ମଧ୍ୟ ବସ୍ ଷ୍ଟପେଜ୍ ପାଇଁ ଯେଉଁ ସୁବିଧା ସୁଯୋଗ ଦେବୁ ଲୋକଙ୍କୁ। ଆଉ ଯେଉଁଟା ଅଛି ତ କଣ୍ଟିନ୍ୟୁ ଚାଲିଛି, ଆଉ ଯେଉଁ ଶୌଚାଳୟ ସେ ବି ଚାଲିଛି ଠିକ୍ସେ, ଆଉ କ'ଣ ଅସୁବିଧା? ସାକ୍ଷରତା ହାରରେ ଆଗରେ ଥିବା ଜଗତସିଂହପୁର ଜିଲ୍ଲାରେ ନାହିଁ ବସ୍ ଷ୍ଟାଣ୍ଡ ସୁବିଧା, ଯାହାଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।